ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା ସକାଳୁ ମୁଁ ସୁଜି ଉପମା ପ୍ରସ୍ତୁତ କରିବାରେ। ଏଠି ପିଆଜ ପକାଇ, ଭୃସଙ୍ଗ ପତ୍ର ପକାଇ, ପରିବା ସବୁ ପକାଇକି, ଲୁଣ ହଳଦୀ ପକାଇକି ମୁଁ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଆଜି ତ ଅଘିରା ପୂର୍ଣ୍ଣିମା, ଆପଣମାନେ ଜାଣିଥିବେ। ମୋ ନାନୀ ପଳେଇଛି ହେଲା ଯେଉଁ ଗାତ କରିବା ପାଇଁ ଏଠିକି ମନ୍ଦିର ପାଖକୁ। ମୁଁ ଆଜି ସୁଜି ଉପମା କଲି। ଏଠି ଉପମା ଖାଇକି ବସିଥିଲି, ଆମର ଗୋଟେ ବାସନ ବାଲା ଆସି ପହଞ୍ଚି ଯାଇଥିଲା। ମୁଁ ଏତିକି ଚୁଟି ଦେଇ ବାସନ ରଖିଦେଇଥିଲି। ତା ଭିତରେ ମଟର ଆଉ ଆଳୁକୁ ପ୍ରେସରରେ ସିଝେଇ ଦେଇଥିଲି, ତରକାରୀ ପ୍ରସ୍ତୁତ କରିଦେଲି। ନାନୀ ତ ହେଠିକି ଯାଇଛି, ମୁଁ ଆଜି ସବୁ ରୋଷେଇ କଲି। ମୋର ଏଠି ଭଜା ଆଉ ତରକାରୀ ସରିଯାଇଥିଲା। ଏପଟେ ଭାତ ବସେଇଲା। ମୁଁ ସେତିକି ସମୟ ଭିତରେ ଗାଧେଇ ପଳେଇ ଆସିଥିଲି। ଆଜି ତ ଅଘିରା ପୂର୍ଣ୍ଣିମା, ଆଇଁଷ ଟିକେ ବି ହେଇନାହିଁ। ଆଉ ମୁଁ ଆଇଁଷ ଯେବେ ନ ହୁଏ, ଟିକେ ଆମ୍ବୁଲ ଦଳିକି ଖାଏ। ଆଉ ମୋତେ ଟିକେ ଆମ୍ବୁଲ ପସନ୍ଦ ଲାଗେ। ମୁଁ ଏଠି ଆମ୍ବୁଲ ଆଉ ଭଜା, ମଟର ଆଳୁ ତରକାରୀ, ଭାତ ଖାଇଦେଲି। ଖାଇକି ଶୋଇଯାଇଥିଲି। ଆମ ରାସ୍ତାରେ ହେଲା ଯଜ୍ଞ ହେଉଥିଲା ଅଘିରା ପୂର୍ଣ୍ଣିମା ପାଇଁ। ସେଠି ଯାଇକି ଭୋଗ ଦେଲି। ଆଉ ପରିବା ସବୁ କଟାକଟି ହେଉଥିଲା ମଠରେ। ରାତିରେ ଆମର ଖାଇବା ପିଇବାକୁ ଦିଆଯାଏ। ଏଠି ପରିବା କଟା ହେଉଥିଲା, ରୋଷେଇ ବି ହେଲା ଆରମ୍ଭ ହେଇଯାଇଥିଲା। ତାପରେ ଏବେ ରାତି 9ଟା ହେଇଯାଇଥିଲା। ଅଘିରେ ଜଳେଇବା ପାଇଁ ଯେଉଁ ନିଆଁ ଯାଇଥିଲୁ, ମୁଁ ସୋରିଷ ଆଉ ଲୁଣ, ବାଇଗଣ, ଆଳୁ ନେଇକି ଯାଇଥିଲି। ଏଠି ସୂତା ଭେଡ଼ଉଛନ୍ତି ସେ ଯେଉଁ କୁଟାରେ। ତାପରେ ନିଆଁ ଲାଗିଲା। ଏବେ ଆମର ଏଠି ମେଞ୍ଚେ ଲୋକ ଆସିଛନ୍ତି ବି। ଆମର ଗାଁରେ ସବୁ ଆସନ୍ତି ଦେଖିବା ପାଇଁ। ସେପଟଟା ହେଲା ଆମର, ଏପଟେ ତେଲି ସାହିର, ମାନେ ଆଉ ଗୋଟେ ସାହି। ଦୁଇ ଭାଗରେ ଏଠି ଆମର ଜଳାଯାଏ। ସବୁଆଡ଼େ ତ ଦୁଇ ଭାଗ କରିକି ଜଳାନ୍ତି। ଏତେ ଭିଡ଼ ହେଇଯାଇଥିଲା। ତାପରେ ଏଠି ବି ପୁରା ଜୋରରେ ଜଳିଲା ନା, ମୁହଁକୁ ପୁରା ତାପ ପଡ଼ିଲା, ଆମେ ଘୁଞ୍ଚି ଆସିଥିଲୁ। ତାପରେ ଏଠି ସବୁ ଜଳା ସରିଲାଣି। ଯେମିତି ଜଳା ସରିଛି, ପାଉଁଶ ନେବା ପାଇଁ ସବୁ ଯାଇକି ମାଣ୍ଡି ବସିଛନ୍ତି। ଅଧା ଲିଭିଛି କି ନାହିଁ ଯାଇକି। ତାପରେ ଆମେ ଯାଇଥିଲୁ ମଠକୁ ଖାଇବା ପାଇଁ। ଏଠି ଆମେ ସବୁ ବସି ଯାଇଥିଲୁ ଖାଇବା ପାଇଁ। ଆଉ ତାପରେ ଖାଇକି ଆସି ଶୋଇଯାଇଥିଲୁ। ସକାଳେ ମୁଁ ତ ଯାଇନଥିଲି, ନାନୀ ହେରିକା ଯାଇକି ସବୁ ଗାତ କରି, ଲିପାଲିପି କରି ପୂଜା ଆରମ୍ଭ କରିଥିଲେ। ମୁଁ ଯାଇକି ଏବେ ପହଞ୍ଚିଲା ବେଳକୁ ପୂଜା ଆରମ୍ଭ ହେଉଥିଲା, ମାନେ ଆରମ୍ଭ ହେଇଥିଲା। ମୁଁ ଅଧାରେ ଯାଇ ପହଞ୍ଚିଲି। ଏଠି ରାଜାରାଣୀ ବନା ହେଇଛି। ସେପଟରେ ତାଙ୍କ ଝିଅମାନେ, ଏପଟରେ ଆମର ସବୁ ହେଉଛି। ନାନୀ ଆଜି ପୂଜା କରୁଛି, ଆମେ ସବୁ ଠିଆ ହେଇକି ଦେଖୁଥିଲୁ ଏଠି। ତାପରେ ଆମ ପୂଜା ସମାପ୍ତ ହେଇଥିଲା। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।